ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ସପ୍ତମ ଅଧ୍ୟାୟ। ସପ୍ତମେ ଭରତ ରାଜନ ଯଜ୍ଞେ ଆରାଧି ଭଗବାନ, ପୁଲହାଶ୍ରମେ ହରି କ୍ଷେତ୍ରେ ହରି ଭଜିଲା ଦୃଢ଼ ଚିତ୍ତେ। ଶ୍ରୀ ଶୁକବାଚ ଭରତ ମହାଭାଗବତ ଋଷଭେ ହୋଇ ସଚିନ୍ତିତ, ତାହାଙ୍କ ଆଜ୍ଞା ଶିରେ ଘେନି ଆନନ୍ଦେ ପାଳନ୍ତି ଅବନୀ। ବିଶ୍ୱରୂପର କନ୍ୟା ସେହି ପଞ୍ଚଜନୀକୁ ବିଭା ହୋଇ, ପଞ୍ଚକୁମର ଯେ ତାହାର ହୋଇଲେ ଅତି ମନୋହର। ଧୂମ୍ରକେତୁ ଯେ ସୁଦର୍ଶନ ସୁମରି ରାଷ୍ଟ୍ରଭୃତ ନାମ, ଅପରେ ଆବରଣ ନାମ ହୋଇଲେ ଅତି ଅନୁପମ। ଏ ଦେଶ ଅଜନାଭ ଥିଲା, ଭାରତ ହୋଇଲା। ଏମନ୍ତେ ଶୁଣ ପରୀକ୍ଷିତ, ବିଷ୍ଣୁର ଭକ୍ତ ସେ ଭରତ। ବେଦ ପ୍ରମାଣେ ପ୍ରଜାଜନ ସ୍ୱଚ୍ଛନ୍ଦେ କରଇ ପାଳନ, ଯେ ଯାହା ଧର୍ମ ଅନୁସାର କାନନ କରନ୍ତି ଆଚାର। ଯେ ଦର୍ଶ ପୂର୍ଣ୍ଣମାସ ଆଦି ଚାତୁର୍ମାସ୍ୟ ଯଜ୍ଞ ପ୍ରସିଦ୍ଧି, ଅଗ୍ନିହୋତ୍ର ଯେ ପଶୁ ସୋମ ଏ ଆଦି ଯେତେ ଯଜ୍ଞମାନ, ପ୍ରକୃତି ବିକୃତିରେ କରି ପୂଜନ୍ତି ତହିଁ ଦେବ ହରି। ଯଜ୍ଞେ ସକଳ ଦେବ ତୋଷି, ଯେ ଯାହା ଭାବେ ରାଜ ଋଷି। ନାନା ଯଜ୍ଞରେ ସେ ରାଜନ ସନ୍ତୋଷେ ପୂଜେ ଭଗବାନ। ସର୍ବଦେବତା ମୂଳ ସେହି ଅଶେଷ ପ୍ରଭୁ ଭାବଗ୍ରାହୀ, ଅଖିଳ ଦେବଙ୍କର ପର ସକଳ ବ୍ରହ୍ମାଣ୍ଡ ଠାକୁର। ତାହାଙ୍କ ଚରଣାରବିନ୍ଦେ ମନ ନିବେଶି ଅପ୍ରମାଦେ, ସକଳ ଯଜ୍ଞ ଅବସାନେ ଦେବେ ସନ୍ତୋଷ ହୋଇ ମନେ। ପରମ କଲ୍ୟାଣ ସେ କରି ହରଷେ କଲେ ଯେ ଯେପରି। ସୁକର୍ମ ପ୍ରସାଦୁ ରାଜାର ନିର୍ମଳ ହେଲା କଳେବର। ସତ୍ୱଗୁଣରେ ନୃପମଣି ଏମନ୍ତେ ଚିନ୍ତି ଚକ୍ରପାଣି। ଆକାଶ ପ୍ରାୟ ଯେ ଈଶ୍ୱର ଶୁଦ୍ଧ ନିର୍ମଳ ସତ୍ୱସାର, ପରମ ବ୍ରହ୍ମ ବାସୁଦେବ ଅନାଦି ପୁରୁଷ ମାଧବ। ନାନା ଲକ୍ଷଣେ ବିରାଜିତ ଚତୁର୍ଭୁଜେ ସେ ଶୋଭିତ, ଶ୍ରୀବତ୍ସ କୌସ୍ତୁଭ ମଣି ଗଦା ମକର ଚକ୍ରପାଣି। ଶଙ୍ଖ ଶୋହଇ ବାମ କରେ, ବନମାଳା ଯେ ଲମ୍ବେ ଉରେ। ଏ ଆଦି ଯେତେ ଚିହ୍ନ ବର୍ଣ୍ଣ ଚିନ୍ତା କରଇ ସେ ରାଜନ, ଅତି ଭକତି ନାରାୟଣେ ହୋଇଲା ତାର ଦିନୁ ଦିନେ। ଶୁଣ କହିବା ହେ ରାଜନ ଏମନ୍ତେ ଗଲା କେତେ ଦିନ, ଲକ୍ଷେ ବରଷ ସେ ରାଜନ ଅବନୀ କରିଣ ପାଳନ। ସକଳ ସଙ୍ଗ ତ୍ୟାଗ କଲେ ପୁତ୍ରଙ୍କୁ ରାଇ ସେ ନିଶ୍ଚଳେ, ଯେତେ ସମ୍ପଦ ଯଥୋଚିତେ ବିଭାଗ କରି ଯେଝା ମତେ। ଦେଇ ସେ ଋଷଭ କୁମର ଆପଣେ ହୋଇଲେ ବାହାର, ପୁଲହ ଋଷିଙ୍କ ଆଶ୍ରମ ତହିଁକି କଲେକ ଗମନ। ଅଦ୍ୟାପି ହରି ଭଗବାନ ଯହିଁ ଅଛନ୍ତି କରି ସ୍ଥାନ, ତହିଁର ନଦୀ ଶୁଦ୍ଧ ଜଳ ସୁଖେ ସେବନ୍ତି ମୁନିକୁଳ। ତାହାର ଗଣ୍ଡକୀ ଯେ ନାମ ସ୍ପରଶେ ପାପ ବିନାଶନ, ପୁଲହାଶ୍ରମ ଯେ ଗହନ ବିବିଧ ବିଟପି ଶୋଭନ। ନାନା କୁସୁମେ ପରିମଳ ନିର୍ମଳ ସୁଶୀତଳ ଜଳ, ମଳୟ ପବନ ନିରତେ ତହିଁ ଭକତ ଶୁଦ୍ଧ ଚିତ୍ତେ। କୋମଳ ତୁଳସୀର ଦଳ ସୁସ୍ୱାଦୁ ପକ୍ୱ ଫଳ ମୂଳ, ଅନ୍ୟ ଯେ ବନ୍ୟ ଉପହାର ନିବେଦି ଗୋବିନ୍ଦ ପୟର। ଇନ୍ଦ୍ରିୟ ଗଣକୁ ନିବାରି ବିଷୟ ରସ ଦୂର କରି, ନିତ୍ୟ ଗୋବିନ୍ଦ ଆରାଧନ କରଇ ହରଷେ ରାଜନ। ମହାପୁରୁଷ ସେବା ବିନେ ଅନ୍ୟ ସେ ନ ଭାବଇ ମନେ, ଜଗତ ପ୍ରଭୁ ନାରାୟଣେ ଶ୍ରଦ୍ଧା ବଢ଼ାଇ ଅନୁକ୍ଷଣେ। କୈବଲ୍ୟ ଦାତା ନାମ ଧରି ହୃଦୟ ଗଦ ଗଦ କରି, ରୋମ ପୁଲକ ଅଶ୍ରୁପାତ ହରଷ ହୋଇ ଅବିରତ। ଏମନ୍ତ ପ୍ରଭୁ ସେ ଗୋବିନ୍ଦ ଅରୁଣ ଚରଣାରବିନ୍ଦ ଆସ୍ୱାଦ କରି ଅବିରତେ, ପରମ ଭକ୍ତି ଯୋଗ ମତେ ଗଭୀର ଶ୍ରଦ୍ଧା ଦୃଢ଼ ହୃଦୟରେ ଚିତ୍ତ ବୁଡ଼ାଇ ନିରନ୍ତରେ। ନିତ୍ୟ ଯେ ପ୍ରଭୁ ସେବା ତାର ବିସ୍ମର କଲା ନୃପବର, ଏଥୁ ଅନ୍ତରେ ସେ ରାଜନ ଅଜିନ। କରି ପରିଧାନ ଶିରେ କପିଳ ଜଟା ଭାର, ଶରୀର ଦିଶଇ ସୁନ୍ଦର। ସୂର୍ଯ୍ୟ ମଣ୍ଡଳେ ସେ ରାଜନ, ବ୍ରହ୍ମ ରୂପକୁ କରି ଧ୍ୟାନ। ଏମନ୍ତ ବାକ୍ୟ ଅନୁମାନେ, ବୋଲଇ ହରଷିତ ମନେ। ହେ ପରଂ ବ୍ରହ୍ମ ତୁ ସବିତା, ନିଖିଳ କର୍ମ ଫଳ ଦାତା। ଇଚ୍ଛା ମାତ୍ରକେ ସୃଷ୍ଟି କରୁ, ସକଳ ଜୀବେ ପ୍ରତିପାଳୁ। ତୋ ତେଜେ ସର୍ବବୁଦ୍ଧି ସ୍ଫରେ, ଶରଣ ଗଲି ତୋ ପୟରେ। ଭରତ କର୍ମ ଅନୁସରି, ସୁଜନେ ଚିନ୍ତ ନରହରି। ସେ ପ୍ରଭୁ ଚରଣାରବିନ୍ଦେ, ମନ ନିବେଶି ଅପ୍ରମାଦେ। କହଇ ଦାସ ଜଗନ୍ନାଥ, ଶ୍ରୀକୃଷ୍ଣ ଭଜନ ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଭରତ ଚରିତଂ ନାମ ସପ୍ତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ ପ୍ରଭୁ।